ବୁଟୁଭୂତକୁ ମିଳିଲା ଆଉ ଏକ ବଡ଼ ସଫଳତା। ହିନ୍ଦୀରେ ରିମେକ୍ କରିବେ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ। ହରର ଥ୍ରିଲର କମେଡି ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ରରେ ସର୍ବକାଳୀନ ଆୟକାରୀ ରେକର୍ଡ ହାସଲ କରିଥିଲା ବୋଉ ବୁଟୁଭୂତ। ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁଭୂତର ହିନ୍ଦୀ ରିମେକ୍ କରାଯିବ। ପ୍ରଥମ ଥର ପାଇଁ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ଏହି ଓଡ଼ିଆ ଷ୍ଟାର ଚଳଚ୍ଚିତ୍ରର ରିମେକ୍ କରିବ। ଚଳଚ୍ଚିତ୍ରର ରିମେକ୍ ରାଇଟ୍ ହାସଲ କରିବା ପାଇଁ ପ୍ରଡକ୍ସନ ହାଉସ୍ ପକ୍ଷରୁ ନୋଟିସ୍ ସାର୍ବଜନୀନ କରାଯାଇଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ, ପ୍ରଯୋଜକ ତଥା ସମ୍ପୂର୍ଣ୍ଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗର୍ବର କଥା ବୋଲି କୁହାଯାଇଛି। ମରାଠୀ, ଗୁଜୁରାଟୀ ଏବଂ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ରିମେକ୍ରେ ସଫଳତାର ପାଇବା ପରେ ବଲିଉଡ୍ ଏବେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆଡ଼କୁ ମୁହାଁଇଛି। ପ୍ରଡକ୍ସନର ଚିଫ୍ ଲିଗାଲ ଅଫିସର ରାଖୀ ବାଜପେୟୀ ତିୱାରୀଙ୍କ ଦ୍ୱାରା ଫିଲ୍ମ ପତ୍ରିକାରେ ରିମେକ୍ ରାଇଟ୍ ନେଇ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ବୋଉ ବୁଟୁଭୂତର ଭାରତୀୟ ତଥା ବିଶ୍ୱର ଅନ୍ୟାନ୍ୟ ଭାଷାରେ ରିମେକ୍ କରିବାର ଅଧିକାର ପାଇବାକୁ ଯାଉଛି। ଫଳରେ ଧର୍ମା ପ୍ରଡକ୍ସନ ଏହାର ପ୍ରଯୋଜନା, ବିତରଣ କରି ବହୁବିଧ ମିଡିଆ ଓ ବିଭିନ୍ନ ମଞ୍ଚରେ ଏହାକୁ ପ୍ରଦର୍ଶିତ କରିବ। ଏହାର ଡବିଂ ଓ ସବ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଏହି ଫିଲ୍ମ ନିର୍ମାଣ ହୋଇଛି ଓ ଏହା ନିକଟରେ ବୌଦ୍ଧିକ ସମ୍ପତ୍ତି ଅଧିକାର ରହିଛି। ଯେକୌଣସି ଆଗ୍ରହୀ ପକ୍ଷଙ୍କର ଏହି ଫିଲ୍ମର ଅଧିକାର ଉପରେ ଦାବି ଥିଲେ 15 ଦିନ ମଧ୍ୟରେ ଜଣାଇବାକୁ କୁହାଯାଇଛି। ଅନ୍ୟଥା ସେମାନଙ୍କ ଅଧିକାର ନଥିବା ବିବେଚନା କରାଯିବ। ସୂଚନାଯୋଗ୍ୟ, ଚଳିତ ବର୍ଷ ଜୁନ୍ 12ରେ ବୋଉ ବୁଟୁଭୂତ ଫିଲ୍ମ ମୁକ୍ତିଲାଭ କରିବା ପରେ ଏହା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଜଗତରେ ଚହଳ ପକାଇଥିଲା। ହାଉସଫୁଲ୍ 5 ଏବଂ ସିତାରେ ଜମିନ୍ ପର୍ ଫିଲ୍ମ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ଏହି ହରର ଥ୍ରିଲର କମେଡି ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ରରେ ସର୍ବକାଳୀନ ଆୟକାରୀ ରେକର୍ଡ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ଆମ